हाय फ्रेंड, गुड मॉर्निंग। आउ केमिति अछंती? भल थिबे आपण माने निश्चित। मु भल अछि। तो आज हे गेलानी टाइम 9:15 हे गेलानी। तो एबे हेले मु सब रेडी है कि पूरा देखंतु पूरा रेडी है जाई छी। तो आज टिके बाहर को जिबी। बाहर गेले से अछि हमर टिके ग्रुप रो टिके मीटिंग, तो सेठी की जिबी। आउ गाधी भाती आसी खाई ना एपर्तंत। टे पिठा बनईबी आगे चटनी बनईबी। तो मुझे जाऊँ टे पिठा आ चटनी टे बनईबी। तो चलतु टे बन दिए आप कथा हो। तो अबिका मुझे खाली अधा टे बाटे पिठौटा आल्प टे अच्छे, तो से बाटी आल देखिया पिठा कौन अच्छे। ଏଇଠି ତ ହେଲେ ମୁଁ ଆଉ ଟିକେ ବିରି ଚାଉଳ ଥିଲା, ତ ମୁଁ ତାକୁ ବାଟି ଦେଉଛି। ଆଉ ଟିକେ ବାଟି ଦେଇଥିଲି ଆଗରୁ, ସେଇଟା ତ ମୁଁ ଦେଖିନଥିଲି, କିନ୍ତୁ ଆଉ ଟିକେ ଥିଲା ଯେ ଏବେ ମୁଁ ବାଟି ଦେଉଛି। ତାପରେ ମୁଁ ଚଟଣୀ ଟିକେ ବାଟିବି। ଏଇଠି ମୁଁ ବାଟିଦେଲି, ଦେଖନ୍ତୁ ବିରି ଚାଉଳ ତ ବାଟା ହେଇଗଲା। ଆଉ ଆବାଜ ବହୁତ ବି ଆସୁଥିଲା, ମୁଁ ସେତେ ଟିକେ ସାଇଲେଣ୍ଟ କରିଦେଇଥିଲି। ତ ଏଇଠି ମୁଁ କ'ଣ କରିଥିଲି ନା, ଡାଲି, ଅଦା ଆଉ ହାଲକା ରସୁଣ ଆଉ ଟମାଟୋ ପିଆଜ ଯାହା ସେମିତି କରିକି ତାକୁ ଏଇଟା ଚଟଣି ବନା ପାଇଁ ଡାଲିଟାକୁ ଭାଜିକି ବତୁରେଇ ଦେଇଥିଲି। ତ ଅବିକା ମୁଁ ଏଇଟାକୁ ଗ୍ରାଇଣ୍ଡିଂ କରିବି, ତାପରେ ତାକୁ ଚଟଣି ବନେଇବି। ଚଟଣି ପିଠା ସହିତ ଚଟଣି ବହୁତ ବଢ଼ିଆ ଲାଗେ, ତ ମୁଁ ଏଇ ଚଟଣି ବନେଇବି ଆଉ ପିଠା ବନେଇବି। ଏଇଠି ହେଇଗଲା ମୋର, ଦେଖନ୍ତୁ ଚଟଣି ହେଇନାହିଁ, ବାସ ଗ୍ରାଇଣ୍ଡିଂ ହେଇଗଲା। ମୁଁ ତାକୁ ଏବେ କାଢ଼ିଦେବି। କାଢ଼ିଦେଇ ସାରିଲା ପରେ ତାପରେ ମୁଁ ଆଉ ତାଙ୍କୁ ଟିକେ ଛୁଙ୍କ ଦେବି, ଭୁସା ପତ୍ର ଛୁଙ୍କ। ଭୁସା ପତ୍ର ଛୁଙ୍କଟା ଦେଲେ ବଢ଼ିଆ ଲାଗେ। ତ ମୁଁ ଗୋଟେ ଟମାଟୋ କାଢ଼ି ଦେଉଛି ଏବେ, ତାକୁ ଆଉ ଟିକେ ଟମାଟୋ ଚଟଣି ବନେଇବି। ତ ସେଥିପାଇଁ ଟମାଟୋ ଗୋଟେ କାଢ଼ି ଦେଉଛି। ଟମାଟୋ କ'ଣ ନା ଇଏ ବନେଇବି, କ'ଣ କହିଲେ ଟମାଟୋ ଚଟଣି ବନେଇଲେ ଲଙ୍କା ସହିତ ଲଙ୍କା ଧନିଆ ପତ୍ର ତ ଭଲ ଲାଗେ ମିଠା ସହିତ ଖାଇବା ପାଇଁ। ତ ମୁଁ ହଁ ଛୋଟଟା ଆଣେ, ଛୋଟଟା ସେଇଟା ଆଣେ, ସେଇ ଢାକଣଟା ଇଏଟା ଆଣେ। ହଁ, ପିଠା ସହିତ ଧନିଆ ପତ୍ର ଚଟଣି ଆଉ ଟମାଟୋ ଧନିଆ ପତ୍ର ମିକ୍ସ କରିକି ଚଟଣି, ସେଇଟା ଖାଇଲେ ବି ବଢ଼ିଆ ଲାଗେ। ମୁଁ ଆଜି କିଛି ବନେଇବି। ମୁଁ ଧୋଇବି, ତୁ ଆସ, ତୁ ଆଚା, ତୁ ଯା, ତୁ ଯା ବ୍ରଶ କରୁ, ଯା ଝିଅ, ତୁ ଯା ବ୍ରଶ କରୁ, ଯା। ପିଠା ଟିକେ ଖାଇବି ବୋଲି କେତେ କ'ଣ ଚଟଣି କର, ଇଏ କର, ସିଏ କର, ସେଇଟା ବି ତ ନକଲେ ହବନି ନା, ଖାଇବେ କେମିତି ନା। ତ ଏଇଆ ହେଲା କଥା। ଦେଖନ୍ତୁ ମୁଁ ଏଥିରେ ରସୁଣ ବେଶୀ ନାହିଁ, ଅଳ୍ପ 2-4 ପିସ୍ ଦେଇଛି ଆଉ ଲଙ୍କା ଦେଇଛି, ଲଙ୍କା 2-3 ଦେଇଛି ଆଉ କ'ଣ ଦେଇଛି ଟମାଟୋ ଆଉ ଟିକେ ଟିକେ କ'ଣ ବାଦାମ, ବାଦାମ ଟିକେ ଦେଇଛି, ଭୁଲି ଯାଇଥିଲି। ହଁ, ଆଉ ଧନିଆ ପତ୍ର ବି ଦେଇନି, ଭୁଲି ଯାଇଛି। ଧନିଆ ପତ୍ର ଶୁଖି ଯାଇଛି, ତ ଭଲ ନଥିଲା। ତ ଏତିକି ଯାହା ଥିଲା ତ ମୁଁ ତାକୁ ପିଆଜ ଲଙ୍କା ଯାହା ସବୁ ଢାଳିବା ସବୁ ଚଟଣି ବନେଇଦେଲି। ତ ଏବେ ସରିଲା, ତ ମୁଁ ଏଇଟାକୁ ଟିକେ ପୋଛି ଦିଏ ଝିଅ। ଏଇଠି ହେଲେ ମୁଁ ସବୁ କାମ ତ ସରିଦେଲି, ପିଠଉ ତ ବାଟିଦେଲି, ତାପରେ ଚଟଣୀ ବି ବାଟିଦେଲି। ଚଟଣୀ ବାଟି ସାରିଲା ପରେ ମୁଁ ଭାବିଲି କି ଟିକେ ଗ୍ରାଇଣ୍ଡର ଗୁଡ଼ାକ ଧୋଇଦିଏ, ମାନେ ତା ଇଏ ଗୁଡ଼ାକ କଭର ଗୁଡ଼ାକ ଧୋଇଦିଏ। ତ ସେଥିପାଇଁ ମୁଁ ଏଇଠି କ'ଣ କରୁଛି ନା, ତା ପ୍ଲେଟ୍ ଗୁଡ଼ା ସବୁ ଧୋଇଦେଉଛି। ତ ସେଥିଲାଗି କହିଲି ଏକାଥରେ ଗୋଟେ କାମ ସରିଯିବ, ତାକୁ ପୁଣି ରଖିଦେଲେ ପୁଣି ସେଇଟା
ଅସନା ଏଇନା ପଡ଼ିଥିବ ତ ତାଙ୍କୁ ପୁଣି ତା ପରେ ବି ତ ଧୋଇବାକୁ ପଡ଼ିବ ନା, ସେଥିଲାଗି କହିଲେ ନାହିଁ ଏକାଥରେ ଧୋଇଦିଏ। ତ ସେଥିପାଇଁ ଏଇଠି ସବୁ କାମ ସାରିଦେଇଛି। ସାରିଦେଲା ପରେ ଦେଖନ୍ତୁ ମୁଁ ଏଠି ଛୁଙ୍କ କରିବାକୁ ଯାଉଛି ଚଟଣିଟା। ତ କିଛି ନାହିଁ, ଟିକିଏ ଲଙ୍କା ଆଉ ଟିକିଏ ଭୁଷୁଙ୍ଗା ପତ୍ର ଆଉ ଟିକିଏ ସୋରିଷ, ଏମିତି ଏତିକିରେ ହିଁ ଛୁଙ୍କ ଦିଅନ୍ତି ଚଟଣିକୁ, ଆଉ ବେଶୀ ତ କିଛି ଦିଅନ୍ତିନି। ଆଉ ପିଆଜ ତ ମୁଁ ସେଠି ବାଟି ଦେଇଥିଲି, ପିଆଜ ତ ଦିଅନ୍ତିନି ଛୁଙ୍କ। ତ ବାସ୍ ଏଇଆ ହେଲା କଥା ଆଜିର ଭିଡ଼ିଓ। ଆଉ ଖାଇବାକୁ ପିଠା କେମିତି କାହାକୁ ମନ ହେଉଥିବ ତ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ହେଲା ଶୁକ୍ରବାର, ତ ମୁଁ ଭାବିଲି ଆଜି ଟିକିଏ ପିଠା ବନେଇବି, ତ ସେଥିପାଇଁ ଆଜି ଟିକିଏ ପିଠା ବନେଇଥିଲି। ବିର୍ଚ୍ଚର ତ କାଲି ରାତିରେ ବତରେ ଦେଇଥିଲି, ତ ସେଥିପାଇଁ ଏଇ ଯେ ଏଇଠି ମୋର ଛୁଙ୍କ ବି ହେଇଗଲା, ତ ଟିକିଏ ବେଶୀ ବହଳିଆ ଯାଇଥିଲା, ତ ମୁଁ ଆଉ ଟିକିଏ ତାଙ୍କୁ ପାଣି ସେଥିରେ ମିଶାଇଦେଲି କି ଟିକିଏ ପତଳା ହେବ, ବେଶୀ ବହଳିଆ ବି ଖାଇବାକୁ ଭଲ ଲାଗେନି, ତ ଭିତରେ ଆଉ ଟିକିଏ ପାଣି ମିଶାଇଦେଲି ଗରମ କରିକି। ତ ବାସ୍ ହେଇଗଲା, ଏଇଠି ହେଲେ ତାୱାଟା ବସେଇଲି କରି ପିଠା ବି ଜଲ୍ଦି କରିଦିଏ। ତ ଏଇଠି ହେଲେ ମୁଁ ପିଠା ବି ଟିକିଏ କରିଦେବି, ବେଶୀ ନାହିଁ, ଅଳ୍ପ ଦୁଇଟା ତିନିଟା କରିବି, ପୁଅ ପିଉ ପାଇଁ ଦୁଇଟା କରିବି, ମୋ ପାଇଁ ଦୁଇଟା। ଆଉ ଏମିତି ହେଲା ଆଜିର ଖାଇବା। ଏଇଠି ପାଣି ଲାଗିଥିଲା ପଲମରେ, ଯଦି ସରି ପାତିଆରେ ପାଣିଟା ଲାଗିଥିଲା ହେଲେ ପୁରା କେତେ ଜୋରସେ ଧୂଆଁ ବାହାରିଗଲା, ତ ଚଳିବ। ତ ମୁଁ ଏଇଠି ଲୁଣ ପକାଇକି ବିରି ଚାଉଳଟା ଗୋଳେଇ ଦେଉଛି। ଏଇଠି ଗୋଳେଇ ସାରିଲା ପରେ ଏଇଠି ହେଲେ ଦେଖନ୍ତୁ ପିଠାଟା କେତେ ଗୋଲ ସୁନ୍ଦର ଦେଖାଯାଉଛି। ମୁଁ ଟିକିଏ ପତଳା ପତଳା ପିଠା ବନେଇଲେ ମୋତେ ହିଁ ଭଲ ଲାଗେ, ତ ବେଶୀ ମୁଁ କ'ଣ କରେ ନା ମୋଟା ପିଠା ବନାଏନି, କାହିଁକିନା ଛୁଆମାନଙ୍କୁ ଏମିତି ପତଳା ଟିକିଏ ପିଠା ବନେଇଲେ ଭଲ ଲାଗେ। ତ ମୁଁ ମୋତେ ବି ଏମିତି ପତଳା ଟିକିଏ, ମୁଁ ଫାଷ୍ଟ ହିଁ ପତଳା ବନାଏ, କେବେ ଏମିତି ମୋଟା ପିଠା ବନେଇନି, କିନ୍ତୁ ପତଳା ପତଳା ଯେମିତି ଦୋସା ଟାଇପ୍ର ବନେଇଲେ ସେଇଟା ଟିକିଏ ଭଲ ଲାଗେ ଖାଇବା ପାଇଁ। ତ ବାସ୍ ଏଇଠି ତ ପିଠା ହେଇଗଲା, ଆଉ ମୁଁ ତାଙ୍କୁ କାଢ଼ିଦେବି ଗୋଟେ ପ୍ଲେଟ୍ରେ, ଆଉ ଏମିତି ଦୁଇ ଚାରିଟା କରିବି ପିଠା, ତା'ପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଏମିତି ପିଠା ହେଲେ ମୋ ବାପାକୁ ବି ବହୁତ ପସନ୍ଦ, ତ ମୁଁ ବି ମୋ ବାପାକୁ ମିସ୍ କରୁଛି କି ମୋ ବାପା ଥିଲେ ପାଖରେ ବି ଏମିତି ଖାଇଥାନ୍ତେ। ତ ଏଇଠି ଦେଖନ୍ତୁ ମୋର ପିଠା ହେଇଗଲା, ଆଉ ଟିକେ କହିନି, ଏଇଠି ମୁଁ ପିଠା ବନେଇଦେଲି, ଆଉ ଦେଖନ୍ତୁ ମୁଁ କେମିତି ବନେଇଛି ପିଠା, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖ, ଏଇଟା ହେଲା ଚଟଣି, ସବୁ ଇଏ ଡାଲି ଚଟଣି ଏଇଟା, ଆଉ ଏଇଟା ହେଲା ଟମାଟୋ ଧନିଆ ପତ୍ର ସବୁ ମିଶାଇକି ଚଟଣି। ତ ବାସ୍, ଆଉ ଏଇଠି ତ ପିଠା ହେଇ ତ ପିଠା ହେଇଗଲା, ତ ଗୋଟେ ବସିଛି, ଆଉ ଯେମିତି ତ ଯାହା ହେଇଗଲା ଦେଖିଲେ ତ ଏଇଠି ପିଠା ହେଇଗଲା। ତ ମୁଁ ଏବେ ଯାଉଛି ଖାଇବି, ଭୋକ ବି ଲାଗିଲାଣି, ଆସିକି ଟାଇମ୍ ହେଲାଣି, ପିଠା ରୁମରେ ପୁରା ମୋର 10 ହେଇଗଲାଣି, ତ ମୋତେ ଭୋକ ବି ଲାଗିଲାଣି, ତ ମୁଁ ଯାଉ ଏବେ ଖାଇବି। ତ ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି କାଲି କ'ଣ ଆଣିଛନ୍ତି ମିଷ୍ଟର ମାର୍କେଟ ଯାଇଥିଲେ ଯେ, ମାନେ ଦେଖିବେ ବିଶ୍ୱାସ କରିବେନି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମାନେ ପରିବା ଏତେ ସୁନ୍ଦର ପରିବା ଆଣିଛନ୍ତି, ମାନେ ବିଶ୍ୱାସ କରିବେନି, ମାନେ ଦେଖିକି ଲୋଭ ଲାଗୁଛି ଏହାକୁ ଖାଇବି ନା ଖାଲି ଦେଖୁଥିବି। ମାନେ କେତେ ତାଜା ପରିବା, ପୁରା ତାଜା ପରିବା, କେତେ ମାନେ ବଢ଼ିଆ ସୁନ୍ଦର ଦେଖାଯାଉଛି ପରିବା ଗୁଡ଼ାକ। ଆଉ ଏଇଠି ପୋଟଳ, କାକୁଡ଼ି, ଆଉ କଲରା, ଟମାଟୋ, ହେଲା ବରବଟି, ଆଉ ଏଇଠି ଲଙ୍କା, ଏତିକି ଲଙ୍କାକୁ କେତେ ନେଇଛନ୍ତି ବିଶ୍ୱାସ କରିବେନି, 40 ନେଇଛି ଏତିକି ଲଙ୍କାକୁ। ତ ଦେଖନ୍ତୁ ଏଇ ହେଲା ପରିବା, କେତେ ମସ୍ତ ଦେଖାଯାଉଛି, ଆଉ ପରିବା ଦେଖିକି ଇଚ୍ଛା ହେଉନି ଖାଲି ଦେଖୁଥିବି ପରିବାକୁ ନା ଖାଇବି ବି। ତ ଠିକ୍ ଅଛି, ମୁଁ ଖାଉଛି, ମୋତେ ଏବେ ଭୋକ ଲାଗିଲାଣି ଜୋର, ମୁଁ ଏବେ ରଖୁଛି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ଖାଇଦା ବେଳେ କଥା ହେଉଛି। ଏଇଠି ଦେଖନ୍ତୁ ମୁଁ ପିଠା ବନେଇ ସାରିଲି, ଚଟଣି ବନେଇଲି, ଟମାଟୋ ଚଟଣି ଆଉ ଡାଲିର ଚଟଣି। ତ ବାସ୍ ସରିଲା, ମୁଁ ଏବେ ଖାଉଛି, ତ ଠିକ୍ ଅଛି, ରଖୁଛି, ବାଏ ବାଏ। ପିଠାଟା ବଢ଼ିଆ ଲାଗୁଛି, ଆଉ ଚଟଣିଟା ବି ମସ୍ତ ଲାଗୁଛି, ମୋତେ ଭୋକ ବି ଜୋର ଲାଗୁଥିଲା, ତ ମୁଁ ଏବେ ଖାଇଦେଉଛି, ରଖୁଛି।